ଜୟ ସୀତାରାମ। ଏସ୍ଆର୍ ଆନନ୍ଦ ଚ୍ୟାନେଲରେ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓ ସହିତ। ଏ ଭିଡ଼ିଓଟି ହେଉଛି ଆଜିର ସମାଜରେ ଯେଉଁମାନେ ସ୍ୱାମୀଙ୍କୁ ଅବମାନନା କରନ୍ତି, ତା'ର ଫଳ କ'ଣ ହେଇଥାଏ। ପରାଶର ସଂହିତା କହିଛନ୍ତି, ଶୁଣନ୍ତୁ। ସ୍ୱାମୀ ଅବମାନନାର ଫଳ: ଦରିଦ୍ର ବାଧିତଂ ମୂର୍ଖଂ ଭର୍ତ୍ତାରଂ ଯାବ ମନ୍ୟତେ ମୃତେଶୁନୀ ଶୁକରୀସା ଗର୍ଦ୍ଦଭୀ ବିଧବା ପୁନଃ ପୁନଃ। ଅର୍ଥାତ୍ କ'ଣ ମିନିଂ କହିଲେ, ସ୍ୱାମୀକୁ ଦରିଦ୍ର ହେତୁ, ରୋଗରେ ପୀଡ଼ିତ ହେତୁ, ମୂର୍ଖ ହେତୁ ଯେଉଁ ସ୍ତ୍ରୀ ଅବମାନିତ କରେ ବା ଅପମାନିତ କରେ, ସେ ମୃତ୍ୟୁ ପରେ କୁକୁରୀ ଜନ୍ମ ହୁଏ, ଶୂକର ଜନ୍ମ ହୁଏ, ଗର୍ଦ୍ଦଭ ଜନ୍ମ ହୁଏ ଏବଂ ତାପରେ ମାନବୀ ହୋଇ ପୁଣି ବାରମ୍ବାର ବିଧବା ହୋଇଥାଏ। ଏଟାକୁ ପରାଶର ସଂହିତା କହିଲେ। କଳିଯୁଗ ପାଇଁ ପରାଶର ସଂହିତା ମାନେ ପ୍ରଚଳନ କରାଯାଇଛି ବା ପରାଶର ସଂହିତାକୁ ମାନିକି ଚଳିବା ଉଚିତ। ତେଣୁ ପରାଶର ସଂହିତା ଏହି ପ୍ରକାର କହିଛନ୍ତି। ତେଣୁ ଯେଉଁମାନେ ଏ ବିଧିକୁ ପାଳନ କରିବେ, ସେମାନଙ୍କର ମଙ୍ଗଳ ହେବ। ଯଦି ପାଳନ ନ କରିବେ, ଏ ପ୍ରକାର ସ୍ୱାମୀକୁ ଅପମାନିତ କରିବେ, ଅବମାନିତ କରିବେ, ତାହେଲେ ସେ ବାରମ୍ବାର ବିଧବା ହେବେ, ତେଣେ ମାତ୍ର ସନ୍ଦେହ ନାହିଁ। ଜୟ ସୀତାରାମ।